ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏମିତି ବି ଆସେ ମୃତ୍ୟୁ, ଚଉଠି ସେଜ ଉପରେ ଚାଲିଯାଇଛି ନବବଧୂଙ୍କ ଜୀବନ। ବିବାହ ସରିଥିଲା, ହସ ଖୁସିରେ ମାତିଥିଲେ ପରିବାର ଲୋକ। ନବବିବାହିତା ଦମ୍ପତି ମଧ୍ୟ ନୂଆ ଜୀବନ ଆରମ୍ଭ କରିସାରିଥିଲେ। ଦେଖୁଥିଲେ ଅନେକ ସ୍ୱପ୍ନ, ମନରେ ଥିଲା ଅସୁମାରୀ ଇଚ୍ଛା, କିନ୍ତୁ ଚତୁର୍ଥୀ ରାତିରେ ସବୁ ସୁଖ ଛଡ଼ାଇ ନେଲା। ବାସ୍ ରାତିରେ ହିଁ ଜୀବନ ହାରିଲା ନୂଆ ବୋଉ, ଆଉ ଭାଙ୍ଗିଗଲା ସବୁ ସ୍ୱପ୍ନ। ଜଣେ 18 ବର୍ଷୀୟ ଯୁବତୀ ଓ 29 ବର୍ଷୀୟ ଯୁବକକୁ ବିବାହ କରିଥିଲେ। ବିବାହ ଏକ ଫାର୍ମ ହାଉସ୍ରେ ସମ୍ପନ୍ନ ହୋଇଥିଲା। ନବବିବାହିତା ଦମ୍ପତି ବହୁତ ଖୁସି ଥିଲେ, କିନ୍ତୁ ଚତୁର୍ଥୀ ରାତିରେ ତାଙ୍କୁ ନବବଧୂଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ବିଗିଡ଼ି ଯାଇଥିଲା। ଯୁବତୀ ଜଣଙ୍କ ତଳେ ମଧ୍ୟ ପଡ଼ିଯାଇଥିଲେ। ଏହାପରେ ତାଙ୍କର ପତି ଯିଏ ଥିଲେ ତୁରନ୍ତ ପଡ଼ୋଶୀ ଓ ପରିବାର ଲୋକଙ୍କୁ ଫୋନ୍ କରି ଡାକିଥିଲେ। ପ୍ରଥମେ ଜଣେ ଟ୍ୟାକ୍ସି ଚାଳକ ନବବିବାହିତାଙ୍କୁ ହସ୍ପିଟାଲ ନେବାକୁ ମନା କରିଥିଲେ, କିନ୍ତୁ ଏହାପରେ ଆଉ ଜଣେ ଟ୍ୟାକ୍ସି ଚାଳକଙ୍କୁ ଡକାଯାଇଥିଲା, ସେ ମଧ୍ୟ ହସ୍ପିଟାଲ ଯାଇନଥିଲେ। ବାଧ୍ୟ ହୋଇ ତାଙ୍କର ସ୍ୱାମୀ ହସ୍ପିଟାଲ କର୍ମଚାରୀଙ୍କୁ ଘରକୁ ଡାକିଥିଲେ। ସେମାନେ ଆସି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଥିଲେ। ନବବିବାହିତାଙ୍କର ହୃଦଘାତରେ ଶିକାର ହୋଇଥିବା ଜଣାପଡ଼ିଥିଲା, ଯାହାକି ତୁରନ୍ତ ଏକ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ତେବେ ଆମ୍ବୁଲାନ୍ସ ଆସିବାର 1 ଘଣ୍ଟା ବିଳମ୍ବ ହୋଇଥିଲା। ଏହାରି ଭିତରେ ନବବିବାହିତା ଜଣଙ୍କ ମୃତ୍ୟୁବରଣ କରିଥିଲେ। ପୋଲିସ କହିବା ଅନୁସାରେ ନବବିବାହିତାଙ୍କ ଶରୀରରେ କୌଣସି ଆଘାତର ଚିହ୍ନ ନାହିଁ। ପୋଷ୍ଟମର୍ଟମରୁ ସେ ବ୍ରୋକାଇଟିସ୍ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। ଏତେ ଶୀଘ୍ର ସ୍ତ୍ରୀ ଛାଡ଼ି ଚାଲିଯିବେ ବୋଲି ବିଶ୍ୱାସ କରିପାରୁନାହାନ୍ତି ସ୍ୱାମୀ, ଯାହା ବର୍ତ୍ତମାନ ତାଙ୍କ ସ୍ୱାମୀ କହିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ଦୁଃଖଦ ଘଟଣା, କାରଣ ଘଟଣାଟି ବ୍ରାଜିଲ ଇବିରାଇଟ୍ ସହରରେ ହିଁ ଘଟିଛି। ବିବାହର ମାନେ ଚତୁର୍ଥୀ ରାତିରେ, ଚତୁର୍ଥୀ ସେଜରେ ଆମେ କହିପାରିବା ହିଁ ଚାଲିଯାଇଛି ନବବନ୍ଧୁଙ୍କ ଜୀବନ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଠିକ୍ ଲାଗିଥିବ। ଯଦି ଠିକ୍ ଲାଗିଥିବ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।